ଭକ୍ତ ଭଗବାନଙ୍କର ଯେଉଁ ମିଳନ ଏବଂ ଭକ୍ତଙ୍କର ଯେଉଁ ଭାବାବେଗ ସେ ଭାବାବେଗର ଯେଉଁ ପରିଚିତ କରିପାରିବୁ ଏବଂ ଆପଣମାନେ ସେ ଚିତ୍ର ଦେଖୁଥିବେ ପୂଜା ପଣ୍ଡା ସାମନ୍ତ ଯେମିତି ପ୍ରତ୍ୟେକ ଦିନ ସିଂହଦ୍ୱାର ଫିଟା ପରେ ଅତୀତ ପାମାନଙ୍କର ଯେଉଁ ଦ୍ୱାର ରହିଥାଏ ତାହା ଫିଟା ହୁଏ ଏବଂ ବେଶ ମୈଲମ ପୂର୍ବରୁ ମଙ୍ଗଳ ଆଳତୀ ପ୍ରଥମ ଭାବରେ ହୁଏ। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ନିଦ୍ରା ଭଙ୍ଗର ସୂଚକାଙ୍କ, ମହାପ୍ରଭୁ ଯେତେବେଳେ ବଡ଼ସିଂହାର ବେଶରେ ମାନେ ପୂର୍ବ ରାତ୍ରିରୁ ପହୁଡ଼ ଯାଇଥାନ୍ତି ଏବଂ ପରଦିନ ସକାଳରେ ଅପେକ୍ଷା ରହିଥାଏ ଭିତରଛୁଙ୍କୁ, ଭିତରଛ ଆସିସାରିଲେ ଯେତେବେଳେ ସିଂହଦ୍ୱାର ଫିଟା ହୋଇଥାଏ ଏବଂ ଭିତରେ ମଧ୍ୟ ଦ୍ୱାର ଫିଟା ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼େ ସେତିକିବେଳେ ମଙ୍ଗଳ ଆଳତୀ। ଏଠି ମଧ୍ୟ ପତିତ ପାମାନଙ୍କର ଯେହେତୁ ସ୍ୱୟଂ ମହାପ୍ରଭୁଙ୍କର ଯେମିତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେମିତି ରତ୍ନବେଦୀରେ ଯେମିତି ଭାବରେ ମଙ୍ଗଳ ଆଳତୀ ହୋଇଥାଏ ଏଠି ମଧ୍ୟ ସେମିତି ମଙ୍ଗଳ ଆଳତୀ ଅର୍ପଣ କରନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ଦାୟିତ୍ୱରେ ଏଠି ମଙ୍ଗଳ ଆଳତୀ ରହିଥାଏ ଏବଂ ମହାପ୍ରଭୁଙ୍କର ଯେଉଁ କଥା କୁହାଯାଉଛି ଯେ ନିଦ୍ରାଭଙ୍ଗର ସୂଚକାଙ୍କ, ନିଦ୍ରାଭଙ୍ଗର ସୂଚକାଙ୍କ ସମସ୍ତଙ୍କୁ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହେଲା ବୋଲି ଗୋଟେ ସୂଚନା ଯାଏ। ଇଏ ହେଉଛି ଦେଖୁଥିବେ ହରିବୋଲର ସେ ଧ୍ୱନି, ଜୟ ଜଗନ୍ନାଥର ସେ ଧ୍ୱନି ଏବଂ ତାରି ଭିତରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ବ୍ୟାରିକେଟ୍ ବାହାରେ ଭିଡ଼, ସିଂହଦ୍ୱାର ସେଡ଼୍ରେ ଭିଡ଼ ଏବଂ ଯେଉଁମାନେ ଭିତରକୁ ଯାଇକି ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି କରୁଛନ୍ତି, ଯେଉଁମାନେ ନ ଯାଇପାରୁଛନ୍ତି ସେମାନେ ମଧ୍ୟ ଏଇଠାରେ ରହିକି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିପାରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଅଗଣିତ ସଂଖ୍ୟାରେ ଯୋଡ଼ି ହୋଇକି ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଏ ଦିବ୍ୟ ଦୁର୍ଲଭ ଦର୍ଶନ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ଯେହେତୁ ପ୍ରତୀକ୍ଷା ରହିଥାଏ ଏବଂ ଯେଉଁମାନେ ଏଠିକି ଆସନ୍ତି ସେମାନଙ୍କର ଭାବନା ମଧ୍ୟ ସେମିତି ରହିଥାଏ, ଭାବାବେଗ ମଧ୍ୟ ସେମିତି ରହିଥାଏ, ସ୍ମୃତି ଅନୁଭୂତି ସେମାନେ ଜୀବନ ସାରା ଯାହା ସାଉଁଟିଥାନ୍ତି ସେମାନେ ମଧ୍ୟ ଏଇଠାରେ ଯେତେବେଳେ କହିଥାନ୍ତି ତା ଦେହରେ ମଧ୍ୟ ସେଇ ଆବେଗ ଥାଏ, ସେଇ ଭାବାବେଗ ଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଥାଏ। ଯେତେବେଳେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତମାନଙ୍କୁ ଛାଡ଼ି ଦିଆଯାଉଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯାଉଛନ୍ତି ଏବଂ ମଙ୍ଗଳ ଆଳତୀରେ ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ପାଇଁ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଦର୍ଶନ, ବାହାରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ। ନିଶ୍ଚିନ୍ତ ଭାବରେ ସେ ଦିନ ଯେଉଁ ଆରମ୍ଭ ହୁଏ ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନରୁ ଆରମ୍ଭ ହୋଇଥାଏ, ଅଦ୍ଭୁତ ଏକ ଆନନ୍ଦ ଦେଇଥାଏ, ଅଦ୍ଭୁତ ଏକ ପରିବେଶ ସୃଷ୍ଟି କରିଥାଏ, ଅଦ୍ଭୁତ ଏକ ମାହୋଲ ସୃଷ୍ଟି କରିଥାଏ ଏବଂ ପୁରା ଦିନ ପାଇଁକି ଖୋରାକ ଯୋଗାଇଥାଏ। ଅର୍ଥାତ୍ ଯେଉଁ ସକାଳୁ ସକାଳୁ ଉଠିକି ଅତି ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିବା ଏବଂ ସେଇଠାରୁ ହିଁ ଦିନଚର୍ଯ୍ୟା ଆରମ୍ଭ କରିବା, ନିଜର ଦୈନନ୍ଦିନ ନୀତି ଆରମ୍ଭ କରିବା ବା ଦୈନନ୍ଦିନ କାମକୁ ଆରମ୍ଭ କରିବା, ଏଇଠାରୁ ଦର୍ଶନ କରିକି ଯିଏ ଯେଉଁ କାମରେ ଥାଆନ୍ତୁ ନା କାହିଁକି, କିଏ ଚାକିରି କିଏ ବିଜନେସ୍ କିଏ କେଉଁ କ୍ଷେତ୍ରରେ ଥାଆନ୍ତୁ, ସିଏ ସେଠାକୁ ଯିବେ କାମ କରିବେ ସେତେବେଳେ ଯେତେବେଳେ ଏଇଠୁ ଗୋଟେ ଭକ୍ତି ରସ ହୃଦୟ ସହିତ ଯାଇଥାଏ, ମହାପ୍ରଭୁଙ୍କର ସେ ଚିନ୍ତା ଚେତନା ଯାଇଥାଏ, ନିଶ୍ଚିତ ଭାବରେ ଗୋଟେ ଉର୍ଜା ସୃଷ୍ଟି କରିଥାଏ ଏବଂ ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି କରିଥାଏ।